ଓଡ଼ିଶାରେ ଭୟଙ୍କର ହେଲାଣି ଦାଦନ ସମସ୍ୟା। ବାହାର ରାଜ୍ୟକୁ ଯାଉଛନ୍ତି ଶହ ଶହ ମାଟ୍ରିକ ପଢୁଆ ଛାତ୍ରଛାତ୍ରୀ। କେବଳ ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସିଲା ଉଦ୍ବେଗଜନକ ପରିସଂଖ୍ୟାନ। ଗତ ତିନି ମାସ ଭିତରେ ଦାଦନ ଖଟିବାକୁ ଯାଇଛନ୍ତି 800ରୁ ଅଧିକ ନାବାଳକ ନାବାଳିକା। ବିପଦରେ ଓଡ଼ିଶାର ଭବିଷ୍ୟତ ଚେଇଁ ଶୋଇଛନ୍ତି ରାଜ୍ୟ ସରକାର। ନିକଟରେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା, ଆଉ ମାଟ୍ରିକ ପରୀକ୍ଷା ସମ୍ପର୍କିତ ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଏମିତି ପରିସଂଖ୍ୟାନ ଯାହା ରାଜ୍ୟର ବର୍ତ୍ତମାନ ଓ ଭବିଷ୍ୟତ ଦୃଷ୍ଟିରୁ ଯେତିକି ଚିନ୍ତାଜନକ ସେତିକି ଭୟଙ୍କର। କଥା ହେଲା, ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 24,509 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ସମସ୍ତଙ୍କ ନାଁରେ ଆଡମିଟ୍ କାର୍ଡ଼ ବି ଆସିଲା, କିନ୍ତୁ 813 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଆସିଲେ ନାହିଁ। ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ଖୋଳତାଡ଼ କରିବାରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏସବୁ ମାଟ୍ରିକ ଛାତ୍ରଛାତ୍ରୀ ନିଜ ଘରେ ନାହାନ୍ତି, ଏମାନଙ୍କ ଘରେ ତାଲା ଝୁଲୁଛି। ଅର୍ଥାତ୍ ଗତ ତିନି ମାସ ଭିତରେ ହିଁ ରୋଜଗାର ପାଇଁ ପରିବାର ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ବଲାଙ୍ଗୀର ଜିଲ୍ଲାର 800ରୁ ଅଧିକ ମାଟ୍ରିକ ପଢୁଆ ନାବାଳକ ଓ ନାବାଳିକା। ଦାଦନ ତ ସାର୍ ଦାଦନ ଯାସନ୍ ବାହାରକେ ସବୁ ସବୁ ପିଲା ଦେଇଛ ପରୀକ୍ଷା ଦଉଛନ୍ ସବୁ ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୁରା ଦାଦନ ପ୍ରବଳ ଅଞ୍ଚଳ ଯେନ୍ଟାକି ଆମର ବଙ୍ଗମୁଣ୍ଡା ବ୍ଲକ ମୁରିବାହାଲ ତୁରେକେଲା ଏ ପ୍ରକାରରେ ବହୁତ ଅଛନ୍, ଯେନ୍ମାନେ କି ନିଜର ପେଟ ପାଲଣା ଲାଗି ଗାଁରେ ରୋଜଗାର ନି ମିଲ୍ବାର ଦ୍ୱାରା ସେମାନେ ଅଦର ଷ୍ଟେଟ୍କେ ଯାଉଛନ୍, ଦାଦନ ଖଟି ଯାଉଛନ୍। ଆର୍ ମା ବାପା ଯଦି ଦାଦନ ଖଟି ଯାଉଛନ୍ ତ ସ୍ୱାଭାବିକ ହେ କି ତାର ତାଙ୍କର ପୁଅ ଝିଅ ବି ତାଙ୍କର ସାଙ୍ଗେ ଯିବେ। ଇନେ ତ ହେନ୍ତା କୌଣସି ବ୍ୟବସ୍ଥା ନେଇକି ଛୁଆ ପିଲା କେନେ ରହିକରି ପଢ଼ିପାର୍ବା କି ତାର ଏକ୍ଜାମ୍ ଦେଇପାର୍ବା, ସେଥିର୍ ଲାଗିଛି ଆଜି 800 ଷ୍ଟୁଡେଣ୍ଟ ଯେନ୍ଟାକି ଆଜି ଅନୁପସ୍ଥିତ ଅଛନ୍। ଆର୍ ଇଟା ଗୋଟେ ବହୁତ ବଡ଼ କଥା ହେ ଯେନ୍ଟାକି ସରକାର ସେଟାକେ ଅଣଦେଖା କରି ରହୁଛେ। ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଜିଲ୍ଲାର 14 ବ୍ଲକରୁ 11 ଦାଦନ ପ୍ରମୁଖ ସମସ୍ୟା। ପେଟ ପୋଷିବାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଓଡ଼ିଆ ଦାଦନ ଖଟିବାକୁ ଯାଉଛନ୍ତି। ତୁରେକେଲା, ମୁରିବାହାଲ, ବଙ୍ଗମୁଣ୍ଡା, କଣ୍ଟାବାଞ୍ଜି, ସଇଁତଲା, ଟିକ୍ରାପଡ଼ା, ବେଲପଡ଼ା, ଖପ୍ରାଖୋଲ, ଲାଠୋର, ଟିଟିଲାଗଡ଼ ଓ ଦେଓଗାଁରେ ହଜାର ହଜାର ଲୋକ ପେଟ ପାଇଁ ଭିଟାମାଟି ଛାଡ଼ି ବାହାର ରାଜ୍ୟରେ ଦୁର୍ଦ୍ଦଶା ଭୋଗୁଛନ୍ତି। ପୁରା ପରିବାର ଦାଦନ ଖଟିବାକୁ ଯାଉଛି, ଆଉ ପରିବାର ସହ ଯାଉଥିବା ପାଠ ପଢ଼ୁଆ ପିଲାଙ୍କ ବର୍ତ୍ତମାନ ଓ ଭବିଷ୍ୟତ ବି ଦାଦନ ନିଆଁରେ ପଡ଼ିଯାଉଛି। ପେଟର ଲାଗି କାଁ କରବା ଲୋକ ଆରୁ ଦାଦନ ଯିବା ଏକା, ତ ସେଥିରେ ନିଶ୍ଚିତ ରୂପେ ପଢ଼ା ବି ମାର୍ ଯାଉଛେ ଆର୍ ପିଲା ଛୁଆମାନେ ପ୍ରଭାବିତ ହେଉଛନ୍। ଆମର ଏଠାନେ ଠିକ୍ ହିସାବରେ ସରକାରୀ ସ୍କୁଲରେ ପାଠ ପଢ଼ା ବି ନେଇ ହେବା କି ତାପରେ ଖାଦ୍ୟ ସୁରକ୍ଷା ଯୋଜନା କରାହେଇଛେ, କିନ୍ତୁ ରୋଜଗାର ନାଇଁ ନ ବୋଲିକରି ଲୋକମାନେ ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଦାଦନ ଯିବା ଲାଗି ବାଧ୍ୟ ହେଉଛନ୍। ଇଏ ତ ଭାତ ହାଣ୍ଡିରୁ କେତୋଟି। ଯଦି କେବଳ ଗୋଟିଏ ଜିଲ୍ଲା ବଲାଙ୍ଗୀରରୁ ଗତ ତିନି ମାସ ଭିତରେ 800ରୁ ଅଧିକ ନାବାଳକ ନାବାଳିକା ଦାଦନ ଖଟିବାକୁ ଯାଇଛନ୍ତି, ତେବେ ସାରା ରାଜ୍ୟରୁ ଦାଦନ ଯାଉଥିବା ମୋଟ ଓଡ଼ିଆଙ୍କ ସଂଖ୍ୟା କେତେ ଆକଳନ କରିବା କଷ୍ଟକର। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟର ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ପାଇଁ ଦାଦନ ଏକ ପ୍ରସଙ୍ଗ ହିଁ ନୁହେଁ। ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି, ତେଣୁ ଆପଣ ଦିସ୍ ଇଜ୍ ନଟ୍ ଦ ଟପିକ୍। ଗୋଟିଏ ପଟେ ନବୀନଙ୍କ ମନ୍ତ୍ରୀଙ୍କ ବାହାସ୍ଫୋଟ, ଅନ୍ୟପଟେ ବିଜେଡି ସରକାରର ବିକାଶ ନାଁରେ ମାଳମାଳ ମିଛ ପ୍ରଚାର। ତାରି ଭିତରେ ବିପନ୍ନ ହେଉଛି ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ, ନଷ୍ଟ ହେଉଛି ଲକ୍ଷ ଲକ୍ଷ ପିଲା, ଯୁବକ ଯୁବତୀଙ୍କ ଭାଗ୍ୟ ଓ ଭବିଷ୍ୟତ। ପାଟନାଗଡ଼ରୁ ସଦାଶିବ ସରାଫ, କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଟିଟିଲାଗଡ଼ରୁ ଅଜିତ ସାହୁଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।